ହ୍ୟାଲୋ ନମସ୍କାର, ମୁଁ ଯଶୋମିତା ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟାସନାଲକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଙ୍ଗ ଭିଡ଼ିଓଟି ନେଇ ଆସିଛି, ଯେଉଁଥିରେ କି ଆପଣମାନେ OTPC ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଥାନ୍ତି, ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଆଉ ଅନ୍ୟ କୌଣସି ନର୍ସିଂ ଅଫିସର ପାଇଁ ବି ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ଆମର ଏମ୍ସ, RRB, ତ ଆପଣଙ୍କୁ ମଧ୍ୟ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଏଇ ଭିଡ଼ିଓରେ ମେନ୍ଲି ଆମେ ବହୁତ ଗୁଡ଼ିଏ MCQ ଯେଉଁଟାକି ଆମର ସିଲେକ୍ଟେଡ଼ ରହିବ, ସିଲେକ୍ଟେଡ଼ MCQ ସବୁ ମୁଁ ଏଠି ପିକ୍ କରିକି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କୋଶ୍ଚିନ୍ ସହିତ ଆନ୍ସର୍କୁ ଡିସ୍କସନ୍ କରିଛି। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର୍ ନିଶ୍ଚିତ କରନ୍ତୁ। ତ ଆଗକୁ ମୁଁ ଏମିତି ବହୁତ ଭିଡ଼ିଓ ସବୁ ନେଇ ଆସିବି, ତ ଜଲ୍ଦି ଜଲ୍ଦି ଯାଇକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ସ୍ଟାର୍ଟ କରିବା। ତ ଆମର OTPC ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ଆମେ MCQ ପାଟର୍ନ ଉପରେ ଫୋକସ୍ ରଖିଛେ, MCQ କୋଶ୍ଚିନ୍କୁ ଆମେ ପ୍ରିପାରେସନ୍ କରିବା। ତ ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଆପଣମାନେ, ତ କଲିଜ୍ ଫ୍ରାକ୍ଚର୍ ରେଫର୍ସ ଟୁ ଦି ଫ୍ରାକ୍ଚର୍ ଅଫ୍। ଠିକ୍ ଅଛି, ତ କଲିଜ୍ ଫ୍ରାକ୍ଚର୍ କହିଲେ ଆମେ ମାନେ କେଉଁ ଫ୍ରାକ୍ଚର୍କୁ ଏଇଟା ରେଫର୍ କରେ? ଅପ୍ସନ୍ ଦେଖନ୍ତୁ, ଅପ୍ସନ୍ ଏ ରେଡିୟସ୍, ଅପ୍ସନ୍ ବି ଅଲନା, ଅପ୍ସନ୍ ସି ହ୍ୟୁମରସ୍, ଅପ୍ସନ୍ ଡି ଅଲିକ୍ରାନନ୍। ତ ଆପଣମାନଙ୍କୁ ଗୋଟେ ଆନ୍ସର୍ ଦେବାର ଅଛି, ତ କେଉଁଟା ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଆର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଦ୍ୟାଟ୍ ଇଜ୍ ରାଡିୟସ୍। ତ କୋଲିଜ୍ ଫ୍ରାକ୍ଚର୍ କହିଲେ ମେନ୍ଲି ଆମର ରାଡିୟସ୍ର ଫ୍ରାକ୍ଚର୍କୁ ବୁଝାଏ। ତ ମୁଁ ଆପଣଙ୍କୁ ଇମେଜ୍ ମାଧ୍ୟମରେ ଦେଖାଇ ଦେଉଛି, ଯେମିତି କହିଥିଲି କି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖାଇ ବୋଲି। ତ ଦେଖନ୍ତୁ, ଆନ୍ସର୍ ଏ ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ରାଡିୟସ୍। ତ ଆପଣଙ୍କର କୋଲିଜ୍ ଫ୍ରାକ୍ଚର୍ଟା କେମିତି ହୋଇଥାଏ ଦେଖନ୍ତୁ, ମେନ୍ଲି ଆମର ଯେଉଁ ରହିଲା ରିଷ୍ଟଟା, ଯେଉଁଠି ରିଷ୍ଟ ଆଉ ଆମର ଜଏଣ୍ଟ ହେଇଛି ଆମର ରାଡିୟସ୍ଟା, ତ ସେଇଠି ସେଇଠି ହିଁ ତା'ର ହେଡ଼୍ ଅଫ୍ ଦି ରାଡିୟସ୍ରେ ଆମର ସେଠି ଫ୍ରାକ୍ଚର୍ ହୁଏ। ଆଉ ସେଇଟା କେମିତି ହେଇଯାଏ ନା ସ୍ପୁନ୍ ଭଳି, ତ ସ୍ପୁନ୍ ଭଳି ଆମ ହାତଟା ହେଇଯାଏ। ଠିକ୍ ଅଛି, ତାକୁ କହନ୍ତି କଲିଜ୍ ଫ୍ରାକ୍ଚର୍। କଲିଜ୍ ଫ୍ରାକ୍ଚର୍ରେ ମେନ୍ଲି ରାଡିୟସ୍ର ଯେଉଁ କନେକ୍ସନ୍ ରହିଲା ରିଷ୍ଟରେ, ରିଷ୍ଟ ଜଏଣ୍ଟରେ, ତ ସେଇଟା ହିଁ ଆମର ଫ୍ରାକ୍ଚର୍ ହୁଏ। ତ ଆପଣମାନେ ଏଇଠି ଦେଖିପାରିବେ, ତ ଏଇଭଳି ଆମର ମାନେ ଆମର ସ୍ପୁନ୍ ଟାଇପ୍ର ହେଇଯାଏ ହାତଟି। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? ତ ନେକ୍ସଟ ଆମର 2 ନମ୍ବର କୋଶ୍ଚିନ୍ କ'ଣ ରହିଛି? ତ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 2 ନମ୍ବର ଅଛି ବିଟର୍ସ ସ୍ପଟ୍। ଠିକ୍ ଅଛି, ତ ବିଟର୍ସ ସ୍ପଟ୍ ଆର୍ ଫାଉଣ୍ଡ ଡ୍ୟୁ ଟୁ ଡେଫିସିଏନ୍ସି ଅଫ୍ ଭିଟାମିନ୍, ହୁଇଚ୍ ଭିଟାମିନ୍। ଠିକ୍ ଅଛି, ତ ଆପଣମାନେ ବିଟର୍ ସ୍ପଟ୍ କହିଲେ କ'ଣ ବୁଝାଏ? ବିଟର୍ ସ୍ପଟ୍ କାହା କେଉଁ ଡେଫିସିଏନ୍ସି ପାଇଁ ହୁଏ, କେଉଁ ଭିଟାମିନ୍ ଡେଫିସିଏନ୍ସି ପାଇଁ ଆମର ବିଟର୍ ସ୍ପଟ୍ ହୁଏ? ତ ଠିକ୍ ଅଛି, ଆପଣଙ୍କୁ ଅପ୍ସନ୍ ଦେଖାଇ ଦେଉଛି। ଅପ୍ସନ୍ ଏ ସି ଭିଟାମିନ୍ ସି, ଅପ୍ସନ୍ ବି B1, ଅପ୍ସନ୍ ସି ଏ, ଅପ୍ସନ୍ ଡି ଦ୍ୟାଟ୍ ଇଜ୍ B2। ତ କେଉଁ ଭିଟାମିନ୍ ପାଇଁ ଆମର ବିଟର୍ ସ୍ପଟ୍ ଦେଖାଯାଏ? ଠିକ୍ ଅଛି, ତ ବିଟର୍ ସ୍ପଟ୍ କହିଲେ ଆଗ କ'ଣ ବୁଝନ୍ତି? ଆପଣମାନେ ଯଦି ଜାଣିଥିବେ, ଆପଣମାନେ ନିଶ୍ଚୟ ଏହାର ଆନ୍ସର୍ ଦେଇପାରିବେ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବିଟର୍ ସ୍ପଟ୍ କେଉଁ ଭିଟାମିନ୍ ଡେଫିସିଏନ୍ସିରେ ଦେଖାଯାଏ? ନା ଭିଟାମିନ୍ ଏ। ଠିକ୍ ଅଛି, ଭିଟାମିନ୍ ଏ ଡେଫିସିଏନ୍ସିରେ ବିଟର୍ ସ୍ପଟ୍ ଦେଖାଯାଏ। ତ ବିଟର୍ ସ୍ପଟ୍ କହିଲେ ଆମର କ'ଣ ବୁଝାଏ? ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ବିଟର୍ ସ୍ପଟ୍ କହିଲେ ଆମର ଏଇଭଳି ଆମର ଆଖି ହେଇଯାଏ। ଠିକ୍ ଅଛି, ବିଟର୍ ସ୍ପଟ୍ ଯେଉଁଟାକି ଆମର ହ୍ୱାଇଟ୍ ଫୁମି ଏରିଆ ଅଫ୍ କେରାଟିନାଇଜିଂ ସ୍କ୍ୱାଇମସ୍ ମେଟାପ୍ଲାଜିଆ ଅଫ୍ ବଲ୍ବରାର କଞ୍ଜକ୍ଟିଭା ସିନ୍ ଇନ୍ ଭିଟାମିନ୍ ଏ ଡେଫିସିଏନ୍ସି। ଠିକ୍ ଅଛି, ତ ଆମର କଞ୍ଜକ୍ଟିଭାରେ ଗୋଟେ ହ୍ୱାଇଟ୍ ଆଉ ଫୁମି ଏରିଆ ଆମର କେରାଟିନାଇଜିଂ ହେଇଯିବ ଗୋଟେ ସ୍କ୍ୱାମସ୍ ମେଟାପ୍ଲାସିଆରେ, ଯେଉଁଟାକି ଭିଟାମିନ୍ ଏ ଡେଫିସିଏନ୍ସିରେ ହୁଏ। ଠିକ୍ ଅଛି, ତ ଆମର ଏଇ ଯେଉଁ ସ୍ପଟ୍କୁ ବିଟର୍ ସ୍ପଟ୍ ବୋଲି କୁହାଯାଏ। ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିତ ବୁଝିପାରିଥିବେ, ଆପଣ ସ୍କ୍ରିନ୍ସଟ୍ ମାରି ବି ରଖିପାରିବେ। ତ ନେକ୍ସଟ ଦେଖିବା ଆମର 3 ନମ୍ବର କୋଶ୍ଚିନ୍। ତ 3 ନମ୍ବର କୋଶ୍ଚିନ୍ କ'ଣ ଅଛି? ବ୍ୟାରେଲ୍ ଚେଷ୍ଟ। ଠିକ୍ ଅଛି, ବ୍ୟାରେଲ୍ ଚେଷ୍ଟ ଇଜ୍ ସିନ୍ ଇନ୍, ତ ବ୍ୟାରେଲ୍ ଚେଷ୍ଟ ଆମର କେଉଁ କେସ୍ରେ ଦେଖାଯାଏ? ତ ଅପ୍ସନ୍ ଦେଖନ୍ତୁ, କାଇଫୋସିସ୍, ଅପ୍ସନ୍ ବି ରିକେଟ୍ସ, ଅପ୍ସନ୍ ସି ନିମୋନିଆ, ଅପ୍ସନ୍ ଡି ଏମ୍ଫାଇଜମା। ତ କେଉଁ କେସ୍ରେ ଆମର ବ୍ୟାରେଲ୍ ଚେଷ୍ଟ ଦେଖାଯାଏ? ତ ଠିକ୍ ଅଛି, ଆ ଭିତରେ ଆପଣଙ୍କୁ ଆନ୍ସର୍ କହିବାର ଅଛି, ତ ଜଲ୍ଦି ଜଲ୍ଦି ଯାଇକରି କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ବି 5 ନମ୍ବର କୋଶ୍ଚିନ୍ଟା ଆନ୍ସର୍ ନ କହିକରି ଆପଣଙ୍କୁ ଛାଡ଼ିଦେବି, ତ ଆପଣମାନଙ୍କୁ ସେ ତା'ର ଆନ୍ସର୍ କହିବାର ଅଛି। ତ 3 ନମ୍ବର ଆନ୍ସର୍ ଆଗ ଆପଣମାନେ କୁହନ୍ତୁ, ତ ବ୍ୟାରେଲ୍ ଚେଷ୍ଟ ଆମର ମେନ୍ଲି କେଉଁଥିରେ ଦେଖାଯାଏ? ନା ଅପ୍ସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ଏମ୍ଫାଇଜମା। ତ ଏମ୍ଫାଇଜମାରେ ଆମର ବ୍ୟାରେଲ୍ ଚେଷ୍ଟ ଦେଖାଯାଏ। ତ ବ୍ୟାରେଲ୍ ଚେଷ୍ଟ କହିଲେ ଆପଣମାନେ କ'ଣ ବୁଝନ୍ତି? ତ ସେଇଟା ମେନ୍ଲି ଜାଣିବା କଥା, ତ ମୁଁ ଆପଣଙ୍କୁ କହି ରଖୁଛି, ବ୍ୟାରେଲ୍ ଚେଷ୍ଟ କହିଲେ ଆପଣଙ୍କର ଚେଷ୍ଟ ଏଇଭଳି। ତ ନର୍ମାଲ୍ ଚେଷ୍ଟ ଦେଖନ୍ତୁ, ନର୍ମାଲ୍ ଚେଷ୍ଟ ହେଉଛି ଆମର ଏମିତି, ନର୍ମାଲ୍ ଚେଷ୍ଟ ଆମର ଯେମିତି ରହିବା କଥା ସେମିତି ରୁହେ, କିନ୍ତୁ ବ୍ୟାରେଲ୍ ଚେଷ୍ଟରେ ଆମର ଗୋଟେ ବ୍ୟାରେଲ୍ ଟାଇପ୍ର ଆମର ଚେଷ୍ଟଟି ହେଇଯାଏ, ଯେଉଁଟାକି କେଉଁ କେସ୍ରେ ମେନ୍ଲି ଦେଖାଯାଏ? ନା ଯେତେବେଳେ ଆମେ ବ୍ରିଦଲେସ୍ ହୁଏ, ତ ସେତେବେଳେ ଆମର ଯେମିତିକି COPD, ଏମ୍ଫାଇଜମା, ଏଥିରେ ଯେମିତି ଆମର ମେନ୍ଲି ମାନେ ଭଲସେ ଏକ୍ସପ୍ରେସନ୍ ହୁଏନି। ଠିକ୍ ଅଛି, ତ ଭଲସେ ଏକ୍ସପ୍ରେସନ୍ ନହେବାରୁ ଆମର ଲଙ୍ଗସ୍ଟା ଯେମିତି ଚେଷ୍ଟ ପାର୍ଟଟା ଆମର ଯେମିତି ଫୁଲିକି ରହିଥିଲା ଭଳିଆ ଦେଖାଯାଏ। ଠିକ୍ ଅଛି, ତ ଏହା ହିଁ ଆର ଏଇ କେସ୍ରେ ଏମ୍ଫାଇଜମା କେସ୍ରେ ଦେଖାଯାଏ। ତ ଠିକ୍ ଅଛି, ଭାବୁଛି ଆପଣ ନିଶ୍ଚିନ୍ତ ବୁଝିପାରିଥିବେ। ତ ନେକ୍ସଟ ଯିବା, ତ ନେକ୍ସଟ କୋଶ୍ଚିନ୍, 4 ନମ୍ବର, ଦ ମୋଷ୍ଟ କମନ୍ ଆଡଭର୍ସ ଇଫେକ୍ଟ ଅଫ୍ କେମୋଥେରାପି
ଡ୍ରଗ୍ସ ଇଜ୍, ତ ଆମର ମେନଲି କମନ୍ ଆଡ଼ଭର୍ସ ଇଫେକ୍ଟ ଅଫ୍ କେମୋଥେରାପି ଡ୍ରଗ୍ସ କ'ଣ? ତ ଦେଖନ୍ତୁ, ଏ ରେ ନଜିଆ ଆଣ୍ଡ ଭୋମିଟିଂ, ବି ରେ କନଷ୍ଟିପେସନ୍, ସି ରେ ଫ୍ରିକ୍ୱେଣ୍ଟ ଡାଇରିଆ, ଡି ରେ ପେନ୍ଫୁଲ୍ ମାଉଥ୍ ଅଲ୍ସର୍। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା, ଆପଣଙ୍କୁ କ'ଣ କହିଛି ନା, କମନ୍ ଆଡ଼ଭର୍ସ ଇଫେକ୍ଟ ଅଫ୍ କେମୋଥେରାପି ଡ୍ରଗ୍, ଠିକ୍ ଅଛି। ମେନଲି ଆମର କମନ୍ ସବୁ ଆଡ଼ଭର୍ସ ଇଫେକ୍ଟ ପ୍ରାୟ ଦେଖାଯାଏ, କନଷ୍ଟିପେସନ୍ ବି ଦେଖାଯାଏ, ଫ୍ରିକ୍ୱେଣ୍ଟ ଡାଇରିଆ ବି ଦେଖାଯାଏ, ନଜିଆ ଆଣ୍ଡ ଭୋମିଟିଂ ବି ଦେଖାଯାଏ, ପେନ୍ଫୁଲ୍ ମାଉଥ୍ ଅଲ୍ସର୍ ବି ଦେଖାଯାଏ। କିନ୍ତୁ ମୋଷ୍ଟ କମନ୍, ମାନେ ବହୁତ ଜଣଙ୍କ ପାଖରେ ମେନଲି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ନଜିଆ ଆଣ୍ଡ ଭୋମିଟିଂ। ମେନଲି ନଜିଆ ଆଉ ଭୋମିଟିଂ ହେଉଛି କମନ୍ ଆଡ଼ଭର୍ସ ଇଫେକ୍ଟ, ଠିକ୍ ଅଛି। ତ ଆପଣମାନଙ୍କୁ ଏଇଟା ବି ମନେ ରଖିବାର ଅଛି। ତ ନେକ୍ସଟ ଯିବା, ତ ନେକ୍ସଟ କ୍ୱେଶ୍ଚିନ୍, ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଥିଲି କି ପାଞ୍ଚ ନମ୍ବର କ୍ୱେଶ୍ଚିନ୍କୁ ଆପଣଙ୍କୁ କହିବାକୁ ଦେବି। ତ ଠିକ୍ ଅଛି, ଆପଣମାନେ ହିଁ କମେଣ୍ଟ କରିବେ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ। ତ ଦେଖନ୍ତୁ, କେ ବାଇଣ୍ଡ ଇଜ୍ ଗିଭେନ୍ ଟୁ ଦି ପେସେଣ୍ଟ ୱିଥ୍, ତ କେ ବାଇଣ୍ଡ ଆମର କାହା କେଉଁ ପେସେଣ୍ଟକୁ ଦିଆଯାଏ? ତ ଅପସନ୍ ଦେଖନ୍ତୁ, ହାଇପୋକାଲେମିଆ, ଅପସନ୍ ବି ହାଇପରନାଟ୍ରେମିଆ, ଅପସନ୍ ସି ହାଇପର କାଲେମିଆ, ଅପସନ୍ ଡି ହାଇପୋନାଟ୍ରେମିଆ, ଠିକ୍ ଅଛି। ତ ଆର ଆନ୍ସର୍ ଆପଣଙ୍କୁ ଜଲ୍ଦି ଜଲ୍ଦି କମେଣ୍ଟରେ କହିବାର ଅଛି, ଆଉ ମୁଁ ତାଙ୍କ ନାଁ ନେକ୍ସଟକୁ ଡାଇରେକ୍ଟ ସ୍କ୍ରିନ୍ରେ ଦେଖାଇଦେବି କି ଏଇ ଫ୍ରେଣ୍ଡ ଜଣଙ୍କ, ଏଇ ବନ୍ଧୁ ଜଣଙ୍କ ଆମର ରାଇଟ୍ ଆନ୍ସର୍ ଦେଇଛନ୍ତି, ଠିକ୍ ଅଛି। ତ ଆପଣଙ୍କୁ ଜଲ୍ଦି ଜଲ୍ଦି କମେଣ୍ଟ କରିବାର ଅଛି, ଆଉ ଆପଣଙ୍କ ଯଦି ନାଁ ମେନ୍ସନ୍ କରିବାର ଅଛି। ତ କେ ବାଇଣ୍ଡ ଆମର କେଉଁ କେସ୍ରେ ଦେଖାଯାଏ ଆପଣଙ୍କୁ ଏଇଟା କମେଣ୍ଟ କରିବାର ଅଛି। ତ ମୁଁ କେବଳ ଦେଖାଇଦେଉଛି ଯେଉଁ କେ ବାଇଣ୍ଡଟା, ସେଇଟା ଆମର କେ ବାଇଣ୍ଡ ପାଉଡ଼ରଟା କେମିତି ଦେଖାଯାଏ, ତ ଆପଣମାନେ ଦେଖନ୍ତୁ। ତ ମେନ୍ଲି ଆମର ହସ୍ପିଟାଲାଇଜ୍ ପେସେଣ୍ଟକୁ ଏଇଭଳି କେ ବାଇଣ୍ଡ ପାଉଡ଼ର ଦିଆଯାଏ, ଠିକ୍ ଅଛି। ତ ଆପଣମାନଙ୍କୁ ଏଇଟା କମେଣ୍ଟ କରିବାର ଅଛି, ଏହାର ରାଇଟ୍ ଆନ୍ସର୍ କେଉଁଟା, ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ ଛଅ ନମ୍ବର କ୍ୱେଶ୍ଚିନ୍, ଆନ୍ ଏଲ୍ଡରଲି ଫିମେଲ୍ ୱିଥ୍ ଅଷ୍ଟିଓପୋରୋସିସ୍ ଇଜ୍ ଆର୍ ଦ ରିସ୍କ ଅଫ୍ ହ୍ୱିଚ୍ ଅଫ୍ ଦିଜ୍, ତ ଜଣେ ଏଲ୍ଡରଲି ଫିମେଲ୍ ମାନେ ଜଣେ ବୟସ୍କ ମହିଳାଙ୍କୁ ଅଷ୍ଟିଓପୋରୋସିସ୍ ତାଙ୍କର ଅଛି, ତାଙ୍କର ରିସ୍କ ଫ୍ୟାକ୍ଟର କ'ଣ ରହିବ, ମାନେ ତାଙ୍କର କେଉଁ ରିସ୍କ ରହିବ, ଏଇ ଯେଉଁ ଚାରିଟି ଅପସନ୍ ଦେଇଛି। ତ ଦେଖନ୍ତୁ, ନେଗେଟିଭ୍ କ୍ୟାଲସିୟମ୍ ବାଲାନ୍ସ, ଡୱାଗର୍ସ ହମ୍ପ, ବୋନ୍ ଫ୍ରାକ୍ଚର୍, ଲସ୍ ଅଫ୍ ଇଷ୍ଟ୍ରୋଜେନ୍। ତ କେଉଁ କେସ୍ଟା ଆମର ମେନ୍ଲି ଅଷ୍ଟିଓପୋରୋସିସ୍ରେ ଦେଖାଯାଏ ନା, ଅଷ୍ଟିଓପୋରୋସିସ୍ କ'ଣ, ଅଷ୍ଟିଓପୋରୋସିସ୍ରେ ମେନ୍ଲି ଆମର ବୋନ୍ ଗୁଡ଼ାକ ୱିକ୍ ହେଇଯାଆନ୍ତି, ତ ସେଥିରେ ଆମର କ'ଣ ହୁଏ ନା, ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ବୋନ୍ ଫ୍ରାକ୍ଚର୍ ହୁଏ, ଠିକ୍ ଅଛି। ମେନ୍ଲି ବହୁତ ଜାଗାରେ ମାନେ ବୋନ୍ ଫ୍ରାକ୍ଚର୍ ହେବାର ଚାନ୍ସ ଥାଏ, ଯେଉଁଠି ଆମର ଅଷ୍ଟିଓପୋରୋସିସ୍ ବୋନ୍ରେ ହେଇଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଇମେଜ୍ଟି, ତ ଇମେଜ୍ ଦେଖନ୍ତୁ ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ତ ନର୍ମାଲ ବୋନ୍ ଯଦି ଆମର ଏଇଭଳି ରୁହେ, ତ ଅଷ୍ଟିଓପୋରୋସିସ୍ ବୋନ୍ରେ କ'ଣ ହୁଏ ନା, ବୋନ୍ଟା ୱିକ୍ ହେଇଯାଏ, ଆଉ ବୋନ୍ ବି ମାନେ କର୍ଭ ହେଇଯାଏ, ଏମିତି ସବୁ ବୋନ୍ ମାନେ ମେନ୍ଲି ୱିକେନ୍ ବୋନ୍ ହେଇଯାଏ, ଠିକ୍ ଅଛି। ତ ସେଥିପାଇଁ ଆମର ଭାଙ୍ଗିବାର ଚାନ୍ସ ଥାଏ, ତେଣୁକରି ବୋନ୍ ଫ୍ରାକ୍ଚର୍ ହେଉଛି ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ବିନା ଡେରି କରି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ ସ୍କୋର୍ ଅଫ୍ 3 ଇନ୍ ଗ୍ଲାସ୍କୋସ୍ କୋମା ସ୍କେଲ୍ ଇଣ୍ଡିକେଟ୍। ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଗ୍ଲାସ୍କୋସ୍ କୋମା ସ୍କେଲ୍ କ'ଣ, ଯେଉଁଟାକି ଆମର GCS ମେନ୍ଲି ନ୍ୟୁରୋ କେସ୍ରେ ମେଜର୍ ହୁଏ, କିନ୍ତୁ ସବୁ କେସ୍ରେ ବି ମେଜର୍ ହୁଏ। ତ ମେନ୍ଲି GCS ଆମର କ'ଣ ସୂଚାଏ ଆପଣମାନଙ୍କୁ ତ ନିଶ୍ଚିନ୍ତ ଜଣାଥିବ, ଯଦି ଜଣା ନାହିଁ ଆପଣମାନେ କମେଣ୍ଟ କରନ୍ତୁ, GCS ବାବଦରେ ମୁଁ ଗୋଟେ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିନ୍ତ ନେଇ ଆସିବି। ତ ଦେଖନ୍ତୁ, ଅପସନ୍ ଏ ଲେଥାର୍ଜି, GCS 3 କହିଲେ ଆମର କେଉଁ ମାନେ ଇଣ୍ଡିକେଟ୍ କ'ଣ କରେ? ତ ଏ ହେଉଛି ଲେଥାର୍ଜି, ବି ହେଉଛି ଡିପ୍ କୋମା, ସି ହେଉଛି ଫୁଲ୍ଲି ରେସ୍ପନ୍ସିଭ୍ ପର୍ସନ୍, ଦେନ୍ ଡି ହେଉଛି ମ୍ୟୁଟିଜିମ୍, ଠିକ୍ ଅଛି, ଡି ହେଉଛି ମ୍ୟୁଟିଜିମ୍। ତ ଆମର କେଉଁ କେସ୍କୁ ଏଇଟା ସୂଚାଏ ଦେଖନ୍ତୁ ଆପଣମାନେ ନିଶ୍ଚିନ୍ତ। ତ GCS 3 ଯଦି GCS ଯଦି ଆପଣମାନେ ଜାଣିଥିବେ, ନିଶ୍ଚିନ୍ତ ଏହାର ଆନ୍ସର୍ ଦେଇପାରିବେ। ତ ମେନ୍ଲି GCS 3 କହିଲେ ଆର ରାଇଟ୍ ଆନ୍ସର୍ ହେଉଛି ଡିପ୍ କୋମା। ତ ଗୋଟେ GCS 3 ପେସେଣ୍ଟ ମାନେ ଆପଣମାନେ ତାକୁ କହିପାରିବେ କି ଡିପ୍ କୋମା। ତ ମେନ୍ଲି GCS ର ଥାଏ, ତ ମୁଁ ଆପଣଙ୍କୁ ଖାଲି ଓଭରଅଲ୍ ପାଇଁ କହିଦେଉଛି, GCS ର ମେନ୍ଲି ମ୍ୟାକ୍ସିମମ୍ ସ୍କୋର ଥାଏ 15, ଆଉ ମିନିମମ୍ ସ୍କୋର ଥାଏ 3, ଠିକ୍ ଅଛି। ତ ଦେଖନ୍ତୁ ଆପଣମାନେ, ତ ସାତ ନମ୍ବରର ମୁଁ ଆପଣଙ୍କୁ ଦେଖାଇ ଦେଉଛି GCS ର ଗୋଟେ ଇମେଜ୍ ବୋଲି। ତ ଦେଖନ୍ତୁ GCS ରେ କ'ଣ ଦେଇଛି ନା, GCS ରେ ଆମେ କେଉଁ କେଉଁ ରେସ୍ପନ୍ସ ଦେଖେ ନା, ଦେଖନ୍ତୁ, ଯେମିତିକି ଆମର ରହିଲା ଆଇ ରେସ୍ପନ୍ସ, ଭର୍ବାଲ୍ ରେସ୍ପନ୍ସ, ମୋଟର ରେସ୍ପନ୍ସ। ତ ଆପଣମାନେ ୟାକୁ ସ୍କ୍ରିନ୍ସଟ୍ କରି ଦେଖିପାରିବେ, ଆଉ ଯଦି ଆପଣମାନେ କିଛି ନ ଜାଣିପାରନ୍ତି କି ନ ବୁଝିପାରନ୍ତି, ମୋତେ କମେଣ୍ଟ କଲେ ମୁଁ ଏ ରିଗାର୍ଡିଙ୍ଗ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ ନେଇ ଆସିବି। ତ ନେକ୍ସଟ ଯିବା ଆମେ ଆଠ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଜେନାଇଟାଲ ହର୍ପେକ୍ସ ସିମ୍ପ୍ଲେକ୍ସ ଇନକ୍ରିଜେସ୍ ଦ ରିସ୍କ ଅଫ୍ କ୍ୟାନ୍ସର ଇନ୍। ତ ଜେନାଇଟାଲ ହର୍ପେକ୍ ସିମ୍ପ୍ଲେକ୍ସ କେଉଁ ଜାଗାରେ ଆମର ରିସ୍କ ଅଫ୍ କ୍ୟାନ୍ସର ଇଣ୍ଡିକେଟ୍ କରାଏ, ଠିକ୍ ଅଛି, ଇନକ୍ରିଜେସ୍ କରାଏ ରିସ୍କ ଅଫ୍। ତ ଦେଖନ୍ତୁ, 8 ନମ୍ବର ୟୁଟେରସ୍, 8 ନମ୍ବର ବି ଭାଜାଇନା, 8 ନମ୍ବର ସି ଅପସନ୍ ସର୍ଭିକ୍ସ, 8 ନମ୍ବର ଡି ଅପସନ୍ ହେଉଛି ଓଭାରିସ୍, ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା, ଅପସନ୍ ସି, ଦ୍ୟାଟ୍ ଇଜ୍ ସର୍ଭିକ୍ସ। ତ ଆମର ଜେନାଇଟାଲ ହର୍ପେକ୍ ସିମ୍ପ୍ଲେକ୍ସ କେଉଁ ରିସ୍କ ଅଫ୍ କ୍ୟାନ୍ସର ଆମର ରିଲେଟେଡ୍ କରେ ନା, ସର୍ଭିକ୍ସ କ୍ୟାନ୍ସରକୁ ମାନେ ତାର ରିସ୍କ ଥାଏ। ତ 8 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ଯିବା,
ହ୍ୱିଚ୍ ରୁଟ୍ ଅଫ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ପ୍ରୋଭାଇଡ଼୍ସ ରାପିଡ଼୍ ରେସ୍ପନ୍ସ ଇନ୍ ପେସେଣ୍ଟ, ଠିକ୍ ଅଛି? ତ କେଉଁ ରୁଟ୍ ଅଫ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ଆମର ରାପିଡ଼୍ ରେସ୍ପନ୍ସ କରାଏ ପେସେଣ୍ଟମାନଙ୍କରେ? ତ ଦେଖନ୍ତୁ, ଅପ୍ସନ୍ ଏ ଓରାଲ, ସବ୍ଲିଙ୍ଗୁଆଲ, ଇଣ୍ଟରମସ୍କୁଲାର, ସବ୍କ୍ୟୁଟାନସ୍। ତ ଆର ରାଇଟ୍ ଆନ୍ସର୍ ଆପଣଙ୍କୁ କମେଣ୍ଟ କରିବାର ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରିନିଅନ୍ତୁ। ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେତିକିଟା ବି କ୍ୱେଶ୍ଚିନ୍ ଆପଣମାନେ ଦେଖୁଛନ୍ତି ଟିକେ ଭଲସେ ଦେଖନ୍ତୁ, ଖାଲି ଆନ୍ସର୍ ଦେଖି ପଳାନ୍ତୁନି, ତା ଭିତରେ ବି ମୁଁ ଫୁଲ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ କରୁଛି। ତ ଭଲସେ ଦେଖିଲେ ଆଉ ଆପଣମାନେ ବୋଧେ ଭାବୁଛି କେବେ ବି ଭୁଲିବେ ନାହିଁ ମେନ୍ଲି। ଆଉ ଆପଣଙ୍କୁ କମେଣ୍ଟ କରିବାର ଅଛି କି ଆପଣଙ୍କର କେତୋଟି କ୍ୱେଶ୍ଚିନ୍ ଠିକ୍ ହେଲା, ମାନେ ଆପଣ କେତୋଟି କ୍ୱେଶ୍ଚିନ୍ ଜାଣିଥିଲେ, ସେଇଟା ବି ଗୋଟେ ପ୍ରକାର ମୁଁ ରିଭ୍ୟୁ କରିବି। ତ 9 ନମ୍ବର ଦେଖନ୍ତୁ, ତ ସବ୍ଲିଙ୍ଗୁଆଲ ଅର୍ ଓରାଲ ଅର୍ ଇଣ୍ଟରମସ୍କୁଲାର ଅର୍ ସବ୍କ୍ୟୁଟାନିୟସ୍, ତ ଅପ୍ସନ୍ କେଉଁ ଅପ୍ସନ୍ଟା ଆମର ରାଇଟ୍ ହେବ? ଆମର ରାଇଟ୍ ହେଉଛି ସବ୍ଲିଙ୍ଗୁଆଲ, ଠିକ୍ ଅଛି? ଏଠି ଇଣ୍ଟ୍ରାଭେନସ୍ ଦେଇନି, ତ ଏଠି ଆମର ସବ୍ଲିଙ୍ଗୁଆଲ ହେବ। ତ ସବ୍ଲିଙ୍ଗୁଆଲ କହିଲେ ଆମର ଜିଭ ତଳେ, ଠିକ୍ ଅଛି, ଟଙ୍ଗର ତଳେ। ଏବେ ଏଇଭଳି ଦେଖନ୍ତୁ, ମୁଁ ଆପଣଙ୍କୁ ଇମେଜ୍ଟି ଦେଖାଇ ଦେଉଛି। ତ ଏଇଭଳି ଆପଣଙ୍କୁ ମେଡ଼ିକେସନ୍ଟି ନେବାକୁ ପଡ଼େ, ଯେଉଁଟାକି ଆମର ଟିକେ ଶୀଘ୍ର ରେସ୍ପନ୍ସ କରେ ପେସେଣ୍ଟମାନଙ୍କର। ତ ଏଥିରେ ଆଇଭି ଦେଇନି, ଆଇଭି ବି ଆମର ବହୁତ ରେସ୍ପନ୍ସ କରେ, 100% ଅବଜର୍ଭ କରେ, 100% ବ୍ଲଡ଼୍ରେ ଯାଇକିରି ମିଶିକିରି ଶୀଘ୍ର ରେସ୍ପନ୍ସ କରାଏ। ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍, ଦ ଫାର୍ଷ୍ଟ ଲାଇନ୍ ଅଫ୍ ଇଣ୍ଟରଭେନ୍ସନ୍ ଫର୍ ପ୍ରିଭେନ୍ସନ୍ ଅଫ୍ ଇନଫେକ୍ସନ୍। ତ ଆମର ଫାର୍ଷ୍ଟ ଆମେ କ'ଣ ଇଣ୍ଟରଭେନ୍ସନ୍ କରିବା ଯେଉଁଟାକି ଆମର ପ୍ରିଭେନ୍ସନ୍ ଅଫ୍ ଇନଫେକ୍ସନ୍କୁ ଦୂରେଇବ? ତ ଦେଖନ୍ତୁ, ଆସାଇନିଂ ପ୍ରାଇଭେଟ୍ ରୁମ୍ ଫର୍ ପେସେଣ୍ଟସ୍, ଆଡମିନିଷ୍ଟରିଂ ଆଣ୍ଟିବାୟୋଟିକ୍ସ, ୱେୟରିଂ ଗ୍ଲୋଭ୍ସ, ୱାସିଂ ହ୍ୟାଣ୍ଡସ୍, ଠିକ୍ ଅଛି? ତା ଭିତରେ ଆମର କେଉଁଟା ରାଇଟ୍ ଆନ୍ସର୍ ହେବ ଆପଣମାନେ ଜାଣିଛନ୍ତି, ହ୍ୟାଣ୍ଡ ୱାସିଂ ଆମର ବହୁତ ପ୍ରାୟୋରିଟି ଦିଆଯାଉଛି, ଆଉ ଆମର ଏଇଟା ହେଉଛି ଫାର୍ଷ୍ଟ ଲାଇନ୍ ଇଣ୍ଟରଭେନ୍ସନ୍। ତ ଆମର ଫାର୍ଷ୍ଟଲି ମେନ୍ଲି ହ୍ୟାଣ୍ଡ ୱାସିଂ କରିବା ପାଇଁ କୁହାଯାଏ। ତ ଆର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି, ଦ୍ୟାଟ୍ ଇଜ୍ ହ୍ୟାଣ୍ଡ ୱାସିଂ, ଠିକ୍ ଅଛି? ଫାର୍ଷ୍ଟ ଲାଇନ୍ ଇଣ୍ଟରଭେନ୍ସନ୍ରେ ଆମକୁ ହ୍ୟାଣ୍ଡ ୱାସିଂକୁ ଜଗିବାର ଅଛି, ଯେଉଁଟାକି ଆମର ଇନଫେକ୍ସନ୍କୁ ବହୁତ ମାତ୍ରାରେ ପ୍ରିଭେନ୍ସନ୍ କରାଇବ। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି, ଦ ପର୍ପୋଜ୍ ଅଫ୍ ଆଣ୍ଟି ଏମ୍ବୋଲିଜିମ୍ ଷ୍ଟକିଂ, ଠିକ୍ ଅଛି? ଏଠି ମିଷ୍ଟେକ୍ ହେଇଯାଇଛି, ଦ ପର୍ପୋଜ୍ ଅଫ୍ ଆଣ୍ଟି ଏମ୍ବୋଲିଜିମ୍ ଷ୍ଟକିଂ ଇଜ୍ ଟୁ, ଠିକ୍ ଅଛି? ଦ ପର୍ପୋଜ୍ ଅଫ୍ ଆଣ୍ଟି ଏମ୍ବୋଲିଜିମ୍, ତ ଆଣ୍ଟି ଏମ୍ବୋଲିଜିମ୍ ଷ୍ଟକିଂ ଆମର କ'ଣ ପାଇଁ ଦିଆ ହୁଏ? ଦେଖନ୍ତୁ, ଅପ୍ସନ୍ ଡିକ୍ରିଜ୍ ଦ ସର୍କୁଲେସନ୍ ଅଫ୍ ଫ୍ରମ୍ ଲେଗ୍ସ, ପ୍ରମୋଟ୍ ୱାର୍ମଥ୍ ଇନ୍ ଲେଗ୍ସ, ରିଡ୍ୟୁସ୍ ଅର୍ ପ୍ରିଭେଣ୍ଟ ଏଡିମା ଅଫ୍ ଲେଗ୍ସ, ଡିକ୍ରିଜ୍ ଦ ଆଟେରିଆଲ୍ ସର୍କୁଲେସନ୍ ଅଫ୍ ଟୁ ଦି ଲେଗ୍ସ। ତ ଆମର ଆଣ୍ଟି ଏମ୍ବୋଲିଜିମ୍ ଷ୍ଟକିଂ କ'ଣ ପାଇଁ ଦିଆ ହୁଏ, ଠିକ୍ ଅଛି? ତ ମେନ୍ଲି ଆମର ଆଣ୍ଟି ଏମ୍ବୋଲିଜିମ୍ ଷ୍ଟକିଂ ଆପଣଙ୍କୁ କ'ଣ ଜଣାଥିବାର ଅଛି, ତ ମୁଁ ଆପଣଙ୍କୁ କହିଦେଉଛି, ପିକ୍ଚର୍ ବି ଦେଖାଇଦେବି, ତ ଆପଣମାନେ ଜାଣିଥାନ୍ତୁ। ଆର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଦ୍ୟାଟ୍ ଇଜ୍ ରିଡ୍ୟୁସ୍ ଅର୍ ପ୍ରିଭେଣ୍ଟ ଏଡିମା ଅଫ୍ ଲେଗ୍ସ, ଯେଉଁଟାକି ଆମର ଭଲସେ ସର୍କୁଲେସନ୍ କରାଏ, ଆଉ ମେନ୍ଲି ଏଡିମା ହେବାକୁ ଦିଆ ନାହିଁ ଗୋଡ଼ରେ, ଠିକ୍ ଅଛି? ତ ଆର ଇମେଜ୍ ମୁଁ ଆପଣଙ୍କୁ ଦେଖାଇଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗୋଟେ ସକ୍ସ ଟାଇପ୍ର, ଗୋଟେ ଲଙ୍ଗ ସକ୍ସ ଟାଇପ୍ର ପିନ୍ଧିବାର ଅଛି, ଯେଉଁଟାକି ପ୍ରେସରାଇଜ୍ କରାଏ ଆଉ ସର୍କୁଲେସନ୍କୁ ଏନହାନ୍ସ କରାଏ, ଯେଉଁଟାକି ଆମର ଏଡିମା ହେବାକୁ ଦିଏ ନାହିଁ, ଭଲସେ ସର୍କୁଲେସନ୍ କରାଏ। ତ ଏଇଭଳି ଭାବେ ଆପଣମାନେ ଦେଖିପାରିବେ, ଇମେଜ୍ଟି ମୁଁ ଆପଣଙ୍କୁ ଶୋ କରିଦେଇଛି। ତ 12 ନମ୍ବର ଦେଖନ୍ତୁ, ସର୍ଜିକାଲ ରିପେୟାର ଅଫ୍ ହାର୍ନିଆ, ଠିକ୍ ଅଛି? ତ ଆମର ହାର୍ନିଆସନ୍ ଯେଉଁଠି ଅଛି, ହାର୍ନିଆସନ୍ କହିଲେ ଆମର ଯେଉଁ ୱିକ୍ ପଏଣ୍ଟରେ ଆମର ଗୋଟେ କିଛି ଏନଲାର୍ଜ ହେଇଥାଏ, ତ ଆମେ ତାକୁ ହାର୍ନିଆ କହୁ। ଗୋଟେ ୱିକ୍ ପଏଣ୍ଟରେ ଆମର ଯଦି କିଛି ଏନଲାର୍ଜ ହେଉଛି, ତାକୁ ଆମେ ହାର୍ନିଆ ବୋଲି କହୁ। ତ ସେଇ ହାର୍ନିଆଟା ଯଦି ସର୍ଜିକାଲ ରିପେୟାର ଆମେ ତାକୁ କରିବା, ତ ତାକୁ ଆମେ କ'ଣ କହିବା, ହାର୍ନିଓରାଫି କହିବା, ନା ଫିସ୍ଟୁଲୋକ୍ଟୋମି କହିବା, ନା ହାର୍ନିଏକ୍ଟୋମି କହିବା, ନା ଲାପାରାସ୍କୋପି କହିବା, ଠିକ୍ ଅଛି? ତ ଆ ଭିତରେ ରାଇଟ୍ ଆନ୍ସର୍ ଆପଣଙ୍କୁ ନିଶ୍ଚୟ ଜଣାଥିବ, ତଥାପି ଆପଣମାନେ ଦ୍ୱନ୍ଦ୍ୱରେ ରହୁଥିବେ କି କେଉଁ କ୍ୱେଶ୍ଚିନ୍ଟା, ତ ଆପଣମାନେ ଦ୍ୱନ୍ଦ୍ୱରେ ରହୁଥିବେ କି କେଉଁ ଅଂଶଟା ଠିକ୍ ହେବ। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଜମା ବି ୱରିଡ଼୍ ହୁଅନ୍ତୁ ନାହିଁ, ଆପଣମାନେ ସର୍ଜିକାଲ ରିପେୟାର ଅଫ୍ ହାର୍ନିଆ ମାନେ ଆପଣମାନେ ସର୍ଜିକାଲ ରିପେୟାର ଅଫ୍ ହାର୍ନିଆ କ୍ୱେଶ୍ଚିନ୍ ଆସିଲା ମାନେ ଆପଣ ସବୁବେଳେ ହାର୍ନିଓରାଫି, ଠିକ୍ ଅଛି? ହାର୍ନିଓରାଫି କହିଲେ ଆମର ସର୍ଜିକାଲ ରିପେୟାରମେଣ୍ଟ ଅଫ୍ ହାର୍ନିଆ, ତାକୁ ବୁଝାଏ। ତ 12 ନମ୍ବରର ଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଏ। ତ ଦେଖନ୍ତୁ, ଏଠି ସବୁ ତଳେ ମୁଁ ଆନ୍ସର୍ ଲେଖି ରଖିଛି, ତ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, 13 ନମ୍ବର, ଦ କ୍ଲିନିକାଲ ମାନିଫେଷ୍ଟେସନ୍ ଅଫ୍ କୁସିଂ ସିଣ୍ଡ୍ରୋମ। ତ କୁସିଂ ସିଣ୍ଡ୍ରୋମ ଆପଣଙ୍କୁ କ'ଣ ଥିବାର ଆଗ ମେନ୍ଲି ଜଣା ଅଛି, ମେନ୍ଲି ପ୍ରଶ୍ନ ଆସିଲା ମାତ୍ରେ ଆପଣଙ୍କ ମନରେ ଆସିବାର ଅଛି କି କୁସିଂ ସିଣ୍ଡ୍ରୋମ କ'ଣ, ଠିକ୍ ଅଛି? ତ ଅପ୍ସନ୍ ଦେଖନ୍ତୁ, ଆନୋରେକ୍ସିଆ ଆଣ୍ଡ ୱେଟ୍ ଲସ୍, ମୁନ୍ ଫେସେସ୍ ଆଣ୍ଡ ଟ୍ରଙ୍କାଲ ଓବେସିଟି, ହାଇପରଟେନସନ୍ ଆଣ୍ଡ ଡିଜିନେସ୍, ହାଇପର କାଲେମିଆ ଆଣ୍ଡ ପେରିଫେରାଲ ଏଡିମା। ତ ଆ ଭିତରୁ କେଉଁଟା ହେଉଛି ରାଇଟ୍ ଆନ୍ସର୍, ନା କୁସିଂ ସିଣ୍ଡ୍ରୋମ ଦେଇଛି, ଠିକ୍ ଅଛି? ମେନ୍ଲି ଆମର କୁସିଂ ସିଣ୍ଡ୍ରୋମରେ କ'ଣ ହୁଏ, ନା ଅପ୍ସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ମୁନ୍ ଫେସ୍ ଆଣ୍ଡ ଟ୍ରଙ୍କାଲ ଓବେସିଟି। ମେନ୍ଲି ତା'ର ସାଇନ୍ ସିମ୍ପଟମ୍ ଆମର ରହୁଛି ମୁନ୍ ଫେସ୍ ଆଣ୍ଡ ଟ୍ରଙ୍କାଲ ଓବେସିଟି, ଠିକ୍ ଅଛି? ମୁନ୍ ଫେସ୍ କହିଲେ କ'ଣ ବୁଝାଏ, ଟ୍ରଙ୍କାଲ ଓବେସିଟି କହିଲେ କ'ଣ ବୁଝାଏ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓରେ କହିଦେଉଛି। ତ ନିଶ୍ଚିନ୍ତ ଦେଖନ୍ତୁ, ତ ଟ୍ରଙ୍କାଲ ଫେସ୍ ଆଉ ମୁନ୍ ଫେସ୍ କହିଲେ କ'ଣ ବୁଝାଏ, ଦେଖନ୍ତୁ ମୁଁ ଇମେଜ୍ଟି ଦେଖାଇ ଦେଉଛି। ତ କୁସିଂ ସିଣ୍ଡ୍ରୋମର ଇମେଜ୍ ହେଉଛି ଏଇଭଳି, ଯେଉଁଟାକି ଆପଣଙ୍କର ମୁନ୍ ଫେସ୍, ଯେଉଁଟାକି ଆମର ଗୋଲାକାର ମୁହଁ ରହିବ, ତ ତାପରେ ଟ୍ରଙ୍କାଲ ଓବେସିଟି। ଟ୍ରଙ୍କାଲ ଓବେସିଟି କହିଲେ ମେନ୍ଲି ଆମର ଲିମ୍ବ ଅପେକ୍ଷା
ଲିମ୍ବ ଅପେକ୍ଷା ଆମର ଏଇ ଆବଡୋମେନ୍ ଏରିଆରେ ବହୁତ ମାତ୍ରାରେ ଫ୍ୟାଟ୍ ଡିପୋଜିଟ୍ ହେବ, ଯେଉଁମାତ୍ରା କି ଓବାସିଟି ହେବ। କିନ୍ତୁ ଆମର ପେଟ ତୁଳନାରେ ଆବଡୋମେନ୍ ତୁଳନାରେ ଆମର ଏଇ ଯେଉଁ ଲିମ୍ବ ରହିଲା ହାତ ଗୋଡ଼, ତ ସେସବୁ କିଛି ବି ମାନେ ଏତେ ଓବେସିଟି ନଥିବ ଆମର ଆବଡୋମେନ୍ ଅପେକ୍ଷା। ମେନ୍ଲି ଆମର ଆବଡୋମେନ୍ଟି ଅଧିକା ଓବେସିଟି ଦେଖାଯିବ, ତ ଆକୁ ଆମେ କହିବା କୁସିଙ୍ଗ ସିଣ୍ଡ୍ରୋମ। ଠିକ୍ ଅଛି, ମୁନ୍ ଫେସ୍ ଆଣ୍ଡ ଟ୍ରଙ୍କାଲ୍ ଓବେସିଟି ଆପଣଙ୍କୁ ମାନଙ୍କୁ ଏଇଟା ମନେ ରଖିବାର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତ ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ହ୍ୱିଚ୍ ଲାବୋରେଟୋରୀ ଇନ୍ଭେଷ୍ଟିଗେସନ୍ ଇଜ୍ ଏସେନ୍ସିଆଲ୍ ଫର୍ ଏ ପେସେଣ୍ଟ ଆଡ଼ମିଟେଡ଼୍ ଇନ୍ ଏମର୍ଜେନ୍ସି ୱିଥ୍ ସିଭିୟର୍ ଆଞ୍ଜାଇନା ଆଣ୍ଡ ST ଏଲିଭେସନ୍। ଠିକ୍ ଅଛି, ତ ଆମର ଗୋଟେ ପେସେଣ୍ଟ ଅଛି ଯିଏକି ଆମର ଆଡ଼ମିସନ୍ ହେଇଛି ଏମର୍ଜେନ୍ସିରେ, ତ ତାର କ'ଣ ଅଛି ନା ସିଭିୟର ଆଞ୍ଜାଇନା ଆଣ୍ଡ ST ଏଲିଭେସନ୍, ବହୁତ ଜୋରରେ ତାର ଛାତି ପେନ୍ ଅଛି ଆଉ ST ଏଲିଭେସନ୍ ବି ଅଛି। ତ ତାର ମେନ୍ଲି ଆମେ କେଉଁ କେସ୍ କେଉଁ ଇନ୍ଭେଷ୍ଟିଗେସନ୍କୁ ମାନେ ମାନେ ଠିକ୍ସେ ଦେଖିବା ଆଉ ଏସେନ୍ସିଆଲି ଆମେ ଗୋଟେ ପେସେଣ୍ଟକୁ ମାନେ ଆନାଲାଇଜ୍ କରିବା। ତ ଅପ୍ସନ୍ ଦେଖନ୍ତୁ, ଅପ୍ସନ୍ ଏ କ୍ରିଏଟିନିନ୍ କାଇନେଜ୍ ଲେବୁଲ, ଅପ୍ସନ୍ ବି ଟ୍ରୋପୋନିନ୍ ଲେବୁଲ, ଅପ୍ସନ୍ ସି ହେମୋଗ୍ଲୋବିନ୍ ଲେବୁଲ, ଅପ୍ସନ୍ ଡି ଲିଭର ଏନ୍ଜାଇମ୍ସ। ତ ଆଭିତରୁ ରାଇଟ୍ ଆନ୍ସର୍ ଆପଣଙ୍କୁ କ'ଣ ହେବ ନା ମେନ୍ଲି ଆପଣଙ୍କର ହେବ ଟ୍ରୋପୋନିନ୍ ଲେବୁଲ। ଠିକ୍ ଅଛି, ତ ଟ୍ରୋପୋନିନ୍ ଆଇ ଆମର ଯେଉଁ କି ଟ୍ରୋପୋନିନ୍ କ୍ୱାଣ୍ଟିଟେଟିଭ ଆମର ଯେଉଁ ଯାଏ, ତ ସେଇଟା କ'ଣ ନା ସେଇଟା ମେନ୍ଲି ଆମର କାର୍ଡ଼ିଆକ୍ ଆରେଷ୍ଟ, ତ ମେନ୍ଲି ଆମର ସେଇଟା କାର୍ଡ଼ିଆକ୍ ଆରେଷ୍ଟକୁ ସୂଚାଏ। ତ ମେନ୍ଲି ଯଦି ମାନେ କାର୍ଡ଼ିଆକ୍ଲି କିଛି ପ୍ରୋବ୍ଲେମ୍ ଅଛି, ତ ମେନ୍ଲି ଆମର ଟ୍ରୋପୋନିନ୍ ଲେବୁଲ୍ଟା ଇନକ୍ରିଜ୍ ହୋଇଥାଏ। ତ ଠିକ୍ ଅଛି, ତ ଆପଣମାନେ ଏଇ ଇନଭେଷ୍ଟିଗେସନ୍ ହିଁ ଆପଣମାନେ କିଛି ଡାଇଗ୍ନୋସିସ୍ କରିପାରିବେ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 15 ନମ୍ବର। ତ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଭଟ୍ଟାଗୋ ଇଜ୍ ଡ୍ୟୁ ଟୁ ପ୍ରୋବ୍ଲେମ୍ ଇନ୍। ତ ଭଟ୍ଟାଗୋ କହିଲେ କ'ଣ ବୁଝାଏ, ଭଟ୍ଟାଗୋ କେଉଁ ପ୍ରୋବ୍ଲେମ୍ ପାଇଁ ହୁଏ। ତ ଅପ୍ସନ୍ ଦେଖନ୍ତୁ, ମିଡିଲ୍ ଇୟର, ଅପ୍ସନ୍ ବି ଟିମ୍ପାନିକ୍ ମେମ୍ବ୍ରେନ୍, ଅପ୍ସନ୍ ସି ଇନର୍ ଇୟର୍, ଅପ୍ସନ୍ ଡି ଏକ୍ସଟର୍ନାଲ୍ ଇୟର୍। ତ କେଉଁ କ'ଣ ପାଇଁ ଆମର ଭଟ୍ଟାଗୋ ହୁଏ, ତ ଭଟ୍ଟାଗୋ କହିଲେ ଆମର କିଛି ମୁଣ୍ଡ ପେନ୍, ଯେଉଁଟାକି ଆମର ମେନ୍ଲି ଆମର ମୁଣ୍ଡ ପେନ୍ ହୁଏ, ବଥା ହୁଏ। ତ ଆମର କ'ଣ ପାଇଁ ହୁଏ, ମେନ୍ଲି ଇନର୍ ଇୟର୍। ଠିକ୍ ଅଛି, ତ ଇନର୍ ଇୟର୍ରେ କିଛି ପ୍ରୋବ୍ଲେମ୍ ପାଇଁ ଆମର ଭଟ୍ଟାଗୋ କ୍ରିଏଟ୍ ହୁଏ। ଠିକ୍ ଅଛି, ତ ମେନ୍ଲି ତା କଜ୍ଟା ହେଉଛି ଇନର୍ ଇୟର୍ରେ। ତ 16 ନମ୍ବର କୋଶ୍ଚିନ୍କୁ ଯିବା, ତ 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଆନ୍ ଇନଫ୍ୟାଣ୍ଟ କ୍ୟାନ୍ ସିଟ୍ ଷ୍ଟ୍ରିଟ୍ଲି ୱିଦାଉଟ୍ ସପୋର୍ଟ ଆଟ୍ ଦ ଏଜ୍ ଅଫ୍। ଜଣେ ଇନଫ୍ୟାଣ୍ଟ ଅଛି, ତ ସେମାନେ ସେ ଇନଫ୍ୟାଣ୍ଟ ଜଣକ କେବେ କେଉଁ ମନ୍ଥରେ ସେମାନେ ପୁରା ଷ୍ଟ୍ରିଡ଼ିଲି ଠିଆ ହୋଇପାରିବେ କାହା ସପୋର୍ଟ ବିନା। ଠିକ୍ ଅଛି, ତ ଆପଣମାନଙ୍କୁ ଅପ୍ସନ୍ଟି ମୁଁ ଦେଖାଇଦେଉଛି, ଅପ୍ସନ୍ ଏ ଦେଖନ୍ତୁ 8 ମନ୍ଥ, ଅପ୍ସନ୍ ବି ଦେଖନ୍ତୁ 6 ମନ୍ଥ, ଅପ୍ସନ୍ ସି ଦେଖନ୍ତୁ 12 ମନ୍ଥ, ଅପ୍ସନ୍ ଡି ଦେଖନ୍ତୁ 10 ମନ୍ଥ। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ, ରାଇଟ୍ ଆନ୍ସର୍ ହେଉଛି 8 ମନ୍ଥ। ଠିକ୍ ଅଛି, ତ 8 ମାସ ବେଳକୁ ଗୋଟେ ଜଣେ ଇନଫ୍ୟାଣ୍ଟ କାହା ବିନା ସପୋର୍ଟରେ ସେମାନେ ବସିପାରିବେ। ଠିକ୍ ଅଛି, ଆପଣମାନଙ୍କୁ 17 ନମ୍ବର କ୍ୱେଶ୍ଚିନ୍କୁ ନେଇଯାଉଛି। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଡେଫିସିଏନ୍ସି ଅଫ୍ ଭିଟାମିନ୍ ଡି ଇନ୍ ଆଡଲ୍ଟ ଲିଡ୍ସ ଟୁ। ଜଣେ ଆଡଲ୍ଟରେ ଆଡଲ୍ଟମାନଙ୍କର ଯେତେବେଳେ ଭିଟାମିନ୍ ଡି ଡେଫିସିଏନ୍ସି ରୁହେ, ତ ସେତେବେଳେ ଆମର କ'ଣ ମାନେ ଡିଜିଜ୍ ଦେଖାଯାଏ। ତ ଦେଖନ୍ତୁ, ଅପ୍ସନ୍ ଏ ଅଷ୍ଟିଓପୋରୋସିସ୍, ଅପ୍ସନ୍ ବି କେରାଟୋମାଲେସିଆ, ଅପ୍ସନ୍ ସି ରିକେଟ୍ସ, ଅପ୍ସନ୍ ଡି ଅଷ୍ଟିଓ ମାଲେସିଆ। ତ ଆମର କେଉଁ ଡିଜିଜ୍ ଦେଖାଯାଏ ଭିଟାମିନ୍ ଡି ଡେଫିସିଏନ୍ସିରେ, ମେନ୍ଲି ତ ଆପଣମାନେ ଜାଣିଥିବେ ଭିଟାମିନ୍ ଡି ଡେଫିସିଏନ୍ସିରେ ଆମର ବୋନ୍ ରିଲେଟେଡ୍ ଡେଫିସିଏନ୍ସି ପ୍ରାୟ ଦେଖାଯାଏ। ତ ଦେଖିବା ଆମେ, ତ ମେନ୍ଲି ଆମର ଭିଟାମିନ୍ ଡି ଡେଫିସିଏନ୍ସିରେ ବୋନ୍ ରିଲେଟେଡ୍ ଆମର ଦେଖାଯାଏ ଡିଜିଜ୍। ତ ଦେଖନ୍ତୁ ଆପଣମାନେ, ଅଷ୍ଟିଓପୋରୋସିସ୍, କେରାଟୋମାଲେସିଆ, ରିକେଟ୍ସ, ଅଷ୍ଟିଓମାଲେସିଆ ସବୁ ପ୍ରାୟ ବୋନ୍ ରିଲେଟେଡ୍ ଡିଜିଜ୍। କିନ୍ତୁ ଆପଣଙ୍କୁ ମେନ୍ଲି ବାଛିବାର ଅଛି କି ଆଡଲ୍ଟ କେସ୍ରେ କେଉଁ ଡିଜିଜ୍ ଦେଖାଯାଏ। ତ ମେନ୍ଲି ଆର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି, ଦ୍ୟାଟ୍ ଇଜ୍ ଅଷ୍ଟିଓମାଲେସିଆ। ଠିକ୍ ଅଛି, ଅଷ୍ଟିଓମାଲେସିଆ କହିଲେ ଆପଣଙ୍କୁ କ'ଣ ବୁଝାଏ, ମୁଁ ଆପଣଙ୍କୁ ଦେଖାଇଦେଉଛି ତଳେ ଇମେଜ୍ରେ। ତ ଅଷ୍ଟିଓମାଲେସିଆ କହିଲେ ଦେଖନ୍ତୁ, ଆମର ଏଇଟା ରହିଲା ନର୍ମାଲ୍ ବୋନ୍, ଯେଉଁଟାକି ହେଲ୍ଦି ବୋନ୍ ଆମର ରହିଲା, ଆଉ ଏଇଟା ହେଉଛି ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ କହିଲେ ମେନ୍ଲି ଆମର ବୋନ୍ ଗୁଡ଼ାକ କର୍ଭ ହୋଇଯାଆନ୍ତି, ବୋନ୍ ଗୁଡ଼ାକ ୱିକ୍ ହୋଇଯାଆନ୍ତି। ତ ଅଷ୍ଟିଓମାଲେସିଆ ମେନ୍ଲି ଆଡଲ୍ଟମାନଙ୍କର ଯଦି ଭିଟାମିନ୍ ଡି ଡେଫିସିଏନ୍ସି ରହୁଛି ସେଥିରେ ହୁଏ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ହ୍ୱିଚ୍ ଅଫ୍ ଦି ପୋଷ୍ଟ ଅପରେଟିଭ୍ ଆସେସମେଣ୍ଟ ଅଫ୍ ଏ ପେସେଣ୍ଟ ସବଜେକ୍ଟେଡ୍ ଟୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହାଜ୍ ଟୁ ବି ରିପୋର୍ଟେଡ୍ ଇମିଡ଼ିଏଟ୍ଲି ଟୁ ଦ ଫିଜିସିଆନ୍। ତ ଜଣେ ପୋଷ୍ଟ ଅପରେଟିଭ୍ ପେସେଣ୍ଟ, ତା'ର ଯାହାରକି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି, କେଉଁ କେସ୍ରେ ଆମେ ଦେଖିଲେ ଆମେ ଯାଇକରି ଜଲ୍ଦି ଫିଜିସିଆନ୍କୁ ଇମିଡ଼ିଏଟ୍ଲି କହିବା, ରିପୋର୍ଟ କରିବା। ତ ଅପ୍ସନ୍ ଏ ଦେଖନ୍ତୁ, ଟେମ୍ପରେଚର୍ ଅଫ୍ 99 ଡିଗ୍ରୀ ଫାରେନହାଇଟ୍, ଅପ୍ସନ୍ ବି ସିରମ୍ ପୋଟାସିୟମ୍ ଲେବୁଲ୍ ଅଫ୍ 4.2 mEq/L, ୟୁରିନ୍ ଆଉଟ୍ପୁଟ୍ ଲେସ୍ ଦ୍ୟାନ୍ 20 mL/h, ସିରମ୍ ସୋଡ଼ିୟମ୍ ଲେବୁଲ୍ ଅଫ୍ 137 mEq/L। ତ 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଆପଣଙ୍କୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଗୋଟେ ପେସେଣ୍ଟକୁ ପୋଷ୍ଟ ଅପରେଟିଭ୍ ହୋଇଛି, ତ ଆପଣଙ୍କୁ ସେଠି ଇମିଡ଼ିଏଟ୍ଲି ଫିଜିସିଆନ୍କୁ କେଉଁ କେସ୍ରେ ରିପୋର୍ଟ କରିବାର ଅଛି। ତ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିଥିବେ ଏହାର ଉତ୍ତର। ତ
ମୁଁ ଆପଣଙ୍କୁ କହି ରଖୁଛି ଆର ଉତ୍ତର କ'ଣ ହେବ ନା ଅପସନ୍ ସି, ଠିକ୍ ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, କାରଣ ଆମର ୟୁରିନ୍ ଆଉଟ୍ପୁଟ୍ ଯେହେତୁ ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ଆଉ ୟୁରିନ୍ ଆଉଟ୍ପୁଟ୍ ଲେସ୍ ହେଉଛି, ତ ଆପଣଙ୍କୁ ଶୀଘ୍ର ଏଇ କଜ୍ରେ ଆପଣଙ୍କୁ ଶୀଘ୍ର ଫିଜିସିଆନ୍କୁ ରିପୋର୍ଟ କରିବାର ଅଛି। ତ ଠିକ୍ ଅଛି, 18 ନମ୍ବର ରାଇଟ୍ ଆନ୍ସର ଆମେ ଜାଣିଗଲେ। ତ 19 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ତ 19 ନମ୍ବର କୋଶ୍ଚିନ୍ ହେଉଛି ସ୍ୱେବ୍ୟାକ୍ ଆପିୟରାନ୍ସ ଇଜ୍ ସିନ୍ ଇନ୍ ଏ ଚାଇଲ୍ଡ ୱିଥ୍, ଠିକ୍ ଅଛି। ତ ସ୍ୱେବ୍ୟାକ୍ ଆପିୟରାନ୍ସ କହିଲେ କ'ଣ ବୁଝାଏ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିଦେଉଛି। ତ ସ୍ୱେବ୍ୟାକ୍ ଆପିୟରାନ୍ସ ଇଜ୍ ସିନ୍ ଇନ୍ ଏ ଚାଇଲ୍ଡ, ଗୋଟେ ଚାଇଲ୍ଡରେ ସ୍ୱେବ୍ୟାକ୍ ଆପିୟରାନ୍ସ କେଉଁ କେସ୍ରେ ଦେଖାଯାଏ? ଅପସନ୍ ଏ ଟାଲିପେସ୍, ଅପସନ୍ ବି ଲୋଡ଼ୋସିସ୍, ଅପସନ୍ ସି କାଇଫୋସିସ୍, ଅପସନ୍ ଡି ଦ୍ୟାଟ୍ ଇଜ୍ ସ୍କୋଲିଓସିସ୍। ତ କେଉଁ କେସ୍ରେ ଆମର ଦେଖାଯାଏ? ସ୍ୱେବ୍ୟାକ୍ ଆପିୟରାନ୍ସ। ତ ସ୍ୱେବ୍ୟାକ୍ ଆପିୟରାନ୍ସ କହିଲେ ଆମର ମେନ୍ଲି ଲୁମ୍ବାର୍ର ଭର୍ଟିବ୍ରାର ଆମର ଲୁମ୍ବାର୍ରେ ପୁରା ଲୁମ୍ବାର୍ଟା କର୍ଭ ହୋଇଯାଇଥାଏ ଆଉ ହେଡ଼୍ ପଟଟା ପଛକୁ ପଳାଇଥାଏ। ତ ମୁଁ ଆପଣଙ୍କୁ ଇମେଜ୍ରେ ଦେଖାଇଦେଉଛି। 19 ନମ୍ବର୍ର ରାଇଟ୍ ଆନ୍ସର୍ ହେଉଛି, ଆପଣଙ୍କୁ କହିଦେଉଛି ଆଗ, 19 ନମ୍ବର୍ ରାଇଟ୍ ଆନ୍ସର୍ ହେଉଛି ଲୋଡ଼ୋସିସ୍, ଠିକ୍ ଅଛି। 19 ନମ୍ବର୍ ରାଇଟ୍ ଆନ୍ସର୍ ହେଉଛି ଲୋଡ଼ୋସିସ୍। ତ ଲୋଡ଼ୋସିସ୍ରେ ଆମର ସ୍ୱେବ୍ୟାକ୍ ଆପିୟରାନ୍ସ ହିଁ ଦେଖାଯାଏ ଚିଲଡ୍ରେନ୍ମାନଙ୍କ ପାଖରେ। ତ ମୁଁ ଆପଣଙ୍କୁ ଇମେଜ୍ଟି ଦେଖାଇଦେଉଛି ବର୍ତ୍ତମାନ। ତ 19 ନମ୍ବର୍ ଦେଖନ୍ତୁ, ନର୍ମାଲ୍, ଇଏ ହେଉଛି ନର୍ମାଲ୍ ଆମର ଭର୍ଟିବ୍ରା, ନର୍ମାଲ୍ ଭର୍ଟିବ୍ରାଟି ଏମିତି ଥାଏ। କିନ୍ତୁ ଲୋଡ଼ୋସିସ୍ରେ ଆମର ଏଇ ଲୁମ୍ବାର୍ ଜାଗାରେ ବହୁତ କର୍ଭ ହୋଇଯାଇଥାଏ ଆଉ ଏଇ ଯେଉଁ ମାନେ ଆମର ତା ଉପରକୁ ଯେଉଁ ରହିଲା ବେକ ପାଖକୁ ହେଡ଼୍ ପାଖକୁ, ଏଇଟା ମେନ୍ଲି ଟିକେ ବ୍ୟାକ୍କୁ ପଳାଇ ଆସିଥାଏ, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଆଉ ଗୋଟେ ଇମେଜ୍ ମାଧ୍ୟମରେ କହିଦେଉଛି, ଦେଖନ୍ତୁ ଏଇ ଯେଉଁ ସବୁ ଅପସନ୍ ଦେଇଥିଲା ଏଥିରୁ କେଉଁଟା କେମିତି କ'ଣ ଦେଖାଯାଏ। ଏଇଟା ହେଉଛି ହେଲ୍ଦି, ଯେଉଁଟାକି ଆମର ନର୍ମାଲ୍। କାଇଫୋସିସ୍ରେ କ'ଣ ହୁଏ ନା ମେନ୍ଲି ଆମର ବେକ ପାଖ ଜାଗାଟା ଟିକେ ଏନଲାର୍ଜ ହୋଇଥାଏ ଆଉ ଯେଉଁଟାକି ଆମର ତାକୁ କାଇଫୋସିସ୍ କହିବା। ଆଉ ଲୋଡ଼ୋସିସ୍ କହିଲେ ଆମର ମେନ୍ଲି ଲୁମ୍ବାର୍ ଜାଗାରେ ଆମର ମାନେ ଗୋଟେ ପ୍ରକାର କର୍ଭ ହୋଇଯାଇଥାଏ, ଯେଉଁଟାକି ଆମର ସ୍ୱେବ୍ୟାକ୍ ରହିଯାଇଥାଏ, ଯେଉଁଟାକି ଆମର ବ୍ୟାକ୍ ପିଠି ପଟଟା ଟିକେ ବ୍ୟାକ୍କୁ ପଳାଇ ଆସେ, ଠିକ୍ ଅଛି। ତ ଆଉ ସ୍କୋଲିଓସିସ୍ରେ ଟୋଟାଲ୍ ଭର୍ଟିବ୍ରାଟା ଟିକେ ଏଲିଭେଟେଡ୍ ମାନେ ଟିକେ କର୍ଭ ହୋଇଯାଇଥାଏ ପୁରା। ତ ଆପଣମାନେ ଏଇ ଅପସନ୍ ସବୁ ନିଶ୍ଚିନ୍ତକୁ ମାନେ ଇଏ କରିପାରିଥିବେ। ତ ଆପଣମାନେ ନିଶ୍ଚିନ୍ତ ଏ ଅପସନ୍ ଗୁଡ଼ିକୁ ଡିଫରେନ୍ସିଏଟ୍ କରିପାରିଥିବେ। ତ ଆର ରାଇଟ୍ ଆନ୍ସର୍ ହେଉଛି ଲୋଡ଼ୋସିସ୍, ଠିକ୍ ଅଛି। ତ ଲୋଡ଼ୋସିସ୍ରେ ଆମର ବ୍ୟାକ୍ଟା ଆମର ମେନ୍ଲି ପଛକୁ ଟିକେ ରହିଯାଇଥାଏ। ତ ଦେଖନ୍ତୁ, ତ ସ୍ୱେବ୍ୟାକ୍ଟା ହେଉଛି ଆମର କ'ଣ ନା ସ୍ୱେବ୍ୟାକ୍ ଆପିୟରାନ୍ସ ଇଜ୍ ସିନ୍ ଇନ୍ ଲୋଡ଼ୋସିସ୍, ଲୋଡ଼ୋସିସ୍ରେ ଆମର ସ୍ୱେବ୍ୟାକ୍ ଆପିୟରାନ୍ସ ଦେଖାଯାଏ। 20 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍, ଦ ଟାଇପ୍ ଅଫ୍ ସିଜର୍ସ ଦ୍ୟାଟ୍ ଇନଭଲ୍ଭସ୍ ବୋଥ୍ ସାଇଡ୍ ଅଫ୍ ବ୍ରେନ୍। ତ ଯେଉଁ ସିଜର୍ ଆମର ବୋଥ୍ ସାଇଡ୍ ଅଫ୍ ବ୍ରେନ୍କୁ ହୁଏ ତ ଆମେ ତାକୁ କ'ଣ କହିବୁ? ଜେନେରାଲାଇଜ୍ ସିଜର୍, ପାର୍ସିଆଲ୍ ସିଜର୍, ପ୍ରାଇମେରୀ ସିଜର୍, ସେକେଣ୍ଡାରୀ ସିଜର୍। ତ 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ କରିବାର ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ୍ୟାଟ୍ ଇଜ୍ ଜେନେରାଲାଇଜ୍ ସିଜର୍। ଜେନେରାଲାଇଜ୍ ସିଜର୍ କହିଲେ ଆମର ବୋଥ୍ ସାଇଡ୍କୁ ଆମର ସିଜର୍ ମାନେ ଇନଭଲ୍ଭ ହୋଇଥାଏ, ଠିକ୍ ଅଛି। ତ 20 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ୍ୟାଟ୍ ଇଜ୍ ଜେନେରାଲାଇଜ୍ ସିଜର୍। ତ ଜେନେରାଲାଇଜ୍ ସିଜର୍ ହେଉଛି ଆମର ରାଇଟ୍ ଆନ୍ସର୍। ଯେ ଆପଣ ଧୈର୍ଯ୍ୟର ସହିତ ଲାଷ୍ଟ ଯାଇ ଦେଖିଛନ୍ତି ଭିଡ଼ିଓକୁ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ଆପଣଙ୍କୁ ଜଲ୍ଦି ଜଲ୍ଦି କମେଣ୍ଟ କରିବାର ଅଛି, ତଳେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କ ନାଁକୁ ମେନ୍ସନ୍ କରିବି ନେକ୍ସଟ ଭିଡ଼ିଓରେ। ତ କେଉଁ କେଉଁ ମାନେ ରାଇଟ୍ ଆନ୍ସର୍ ଦେଲେ ଆଉ କେଉଁ ମାନେ ଫାର୍ଷ୍ଟ ଆନ୍ସର୍ ରାଇଟ୍ ଦେଇଛନ୍ତି, ତ ମୁଁ ତାଙ୍କର ନାଁ ହିଁ କିଛି ପିଲାଙ୍କର ନାଁ ହିଁ ମେନ୍ସନ୍ କରିପାରିବି। ତ ସମସ୍ତଙ୍କ ନାଁ ମେନ୍ସନ୍ କରିବା ତ ପସିବୁଲ୍ ନୁହେଁ। ତ ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବିଙ୍ଗ ଏନର୍ସ ଫ୍ୟାମିଲି ତରଫରୁ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ବୋଲି। ତ ଏମିତି ଆପଣମାନେ ଆମକୁ ସପୋର୍ଟ କରୁଥାନ୍ତୁ, ଆମେ ଏମିତି ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଗାମୀ ଆଉ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, OEEE କଣ୍ଡକ୍ଟ କରୁ, ଏମ୍ସ ହେଉ, ଯେକୌଣସି ଏକ୍ଜାମ୍ର ହେଉ, ଆପଣମାନେ ଭଲସେ କ୍ରାକ୍ କରିପାରିବେ, ଭଲସେ ଫେସ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ରହିଲି, ଜୟ ଜଗନ୍ନାଥ।